ଜିଲ୍ଲାସ୍ତରୀୟ ନିରାପଦ ମାତୃତ୍ୱ ଦିବସ ସ୍ଥାନୀୟ ସହଦେଫୁଣ୍ଟା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଶାନ୍ତ କୁମାର ନାୟକ ଉଦ୍ଘାଟନ କରିଥିଲେ। ଡିପିଏଚ୍ସିଓ ଶ୍ରୀକାନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶାନ୍ତନୁ କୁମାର ସ୍ୱାଇଁ, ଡିଏମ୍ଆର୍ସିଏ ଏଲିନା ସାମଲ, ଏଏନ୍ଏମ୍ ଅନିତା କୁଣ୍ଡୁ ପ୍ରମୁଖ ଉପସ୍ଥିତ ଥିଲେ। ସୁସ୍ଥ ସନ୍ତାନ ପାଇଁ ନିରାପଦ ମାତୃତ୍ୱର ଭୂମିକା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଏହି ଅବସରରେ ଗର୍ଭବତୀ ମହିଳାଙ୍କୁ ନେଇ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମେଣ୍ଟେନ୍ କରିପାରିବେ। ତାପରେ ଆପଣମାନେ ତ ଅନେକ କଥା ଜାଣିଛନ୍ତି, ଆମଠୁ ଅଧିକ ଜାଣିଥିବା ଲୋକ ବି ଅଛନ୍ତି ଡାଏସ୍ରେ, ଆପଣମାନେ ତାଙ୍କୁ ଶୁଣିବେ। ଆମେ ସବୁ ସଜାଗ ହେଇକି ରହିଛୁ। ବର୍ତ୍ତମାନ ମୁଁ ସାର୍ଙ୍କୁ, ଯେହେତୁ ସାର୍ ଆଉ ଆମର ଅତିଥି ସାର୍ଙ୍କୁ ମୁଁ ଆଜିକା କାର୍ଯ୍ୟକ୍ରମ ପାଇଁ ସ୍ୱାଗତ ଜଣାଉଛି।